ପ୍ରେଗନେନ୍ସି ସମୟରେ ଖାଦ୍ୟପେୟ ପ୍ରତି ସର୍ବାଧିକ ଧ୍ୟାନ ଦେବା ଉଚିତ। ଏହା ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ପାଇଁ ଦରକାର। ଜଣେ ମହିଳା ପ୍ରେଗନେନ୍ସି ସମୟରେ ନିଜ ଶିଶୁର ବିକାଶ ପାଇଁ ପ୍ରୋଟିନ୍ ଆବଶ୍ୟକ କରିଥାଏ, ଯାହାକି ଡେରୀ ପ୍ରଡକ୍ଟସରେ ଭରପୁର ମାତ୍ରାରେ ରହିଛି। ପ୍ରେଗନେନ୍ସି ସମୟରେ ଏହିସବୁ ପଦାର୍ଥ ଖାଇବା ଦ୍ୱାରା ଶିଶୁର ବିକାଶ ସହଜରେ ହୋଇଥାଏ। କନ୍ଦମୂଳ ବେଟା କ୍ୟାରୋଟିନ୍ ଯୁକ୍ତ ହୋଇଥାଏ। ଏହା ଗର୍ଭବତୀ ମହିଳାଙ୍କ ପାଇଁ ବେଶ୍ ଉପାଦେୟ। ସାଲମନ୍କୁ ନିଶ୍ଚୟ ନିଜ ପ୍ରେଗନେନ୍ସି ଡାଏଟ୍ରେ ସାମିଲ କରନ୍ତୁ। ଓମେଗା ଥ୍ରୀ ଫ୍ୟାଟି ଏସିଡ୍ ପ୍ରାୟତଃ ସିଡ୍ ଫୁଡ୍ରେ ମିଳିଥାଏ। ଗର୍ଭଧାରଣ ସମୟରେ ଏହାକୁ ସେବନ କରିବା ଦ୍ୱାରା ଶିଶୁର ବିକାଶ ସଠିକ୍ ଭାବରେ ହୋଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ପୋଷଣ ନିହାତି ଜରୁରୀ। ଅଣ୍ଡା ପୋଷଣର ଗନ୍ତାଘର। ପ୍ରେଗନେନ୍ସି ସମୟରେ ଅଣ୍ଡାର ସେବନ କରିବା ଉଚିତ। ଏହା ମାଆର ସ୍ୱାସ୍ଥ୍ୟ ଏବଂ ଶିଶୁର ବିକାଶରେ ସହାୟକ ହୋଇଥାଏ। ଏହା ସହିତ ସବୁଜ ପତ୍ର ପନିପରିବା ନିହାତି ଆବଶ୍ୟକ। ଏହାକୁ ନିଜ ଡାଏଟ୍ରେ ସାମିଲ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବ୍ରକ୍ଲି, ବନ୍ଧାକୋବି, ପାଳଙ୍ଗ ଶାଗ ତଥା ବିଭିନ୍ନ ପ୍ରକାର ଶାଗ ସେବନ କରିବା ଉଚିତ। ଏହାକୁ ବିଭିନ୍ନ ପ୍ରକାର ତରକାରୀ କିମ୍ବା ସୁପ୍ ଭାବେ ନେଇପାରିବେ। ଶିଶୁର ବିକାଶରେ ଏହିସବୁ ବେଶ୍ ସହାୟକ ହୋଇଥାଏ।